कथाकार अडियो बुक्स र बासीतम प्रस्तुति गाल्पिक विजयकृष्ण महान्तर क्षुद्र गल्प सुम आपणको च्याने आसे धन्य लेखक मर्मस्पर्र्शी कहाणी श्री विजयकृष्ण महान्तर जन्म उन्ैश अठाइस मसहार पुरी र कुण्डेबेन्ट साह्रे सेले जे बहु पुरस्कृत लेखक उपन्यासकार तर पत्नी ब्रह्मत्री महान्ती जे ओडिया साहित्य अकाडेमी पुरस्कारप्राप्त कवि ତାଙ୍କର ଲିଖିତ କିଛି କାହାଣୀ ହେଲା ସ୍ୱରଭଙ୍ଗ ତଥାପି ପ୍ରଚକ୍ଷୁ ମ୍ଳାନଜୋସ୍ନା ଦିଗଳୟ ନିଘଂଚ ଯତ୍ୁଗ୍ରହ ଏବଂ ତୃତୀୟ ନୟନ ସେ ମଧ୍ୟ ଲେଖିଛନ୍ତି ପ୍ରସିଦ୍ଧ ବିଜୟ ଡିଟେକ୍ଟିଭ୍ ସିରିଜ୍ ସେ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଉଣେଇଶହ ଏକାନବେ ମସିହାରେ ପ୍ରଚକ୍ଷୁ ଗଳ୍ପଗ୍ରନ୍ଥ ପାଇଁ ଝଙ୍କାର ପୁରସ୍କାର ପାଇଛନ୍ତି କ୍ଷୁଦ୍ରଗଳ୍ପ ପାଇଁ ଉଣେଇଶହ ଅଶୀ ମସିହାରେ ଏବଂ ଉଣେଇଶହ ଚଉରାନବେ ମସିହାରେ ଫକୀରମୋହନ କ୍ଷୁଦ୍ରଗଳ୍ପ ସମ୍ମାନ ମଧ୍ୟ ପାଇଛନ୍ତି ଏ କାହାଣୀରେ ଲେଖକ ପ୍ରମାଣିତ କରିଛନ୍ତି ଯେ ଜୀବନର ପ୍ରଥମ ପ୍ରେମ କେବେ ମରେନା କେବେ ହେଲେ ମରିପାରେ ନା ସେ ଆବେଗ ସେ ଅନୁରାଗ ସବୁବେଳେ ଜୀବିତ ଥାଏ ମନର କେଉଁ ନିବୃତ କୋଣରେ ଚିରନ୍ତ ନ ହେ ଆସନ୍ତୁ ଶୁଣିବା କାହାଣୀ ସୁମନ ମୁଁ ଚାକିରିରୁ ଅବସର ନେଇ ମୋ ଜନ୍ମସ୍ଥାନ ପୁରୀ ଫେରିଆସିବା ପରେ ଲେଖା ମଧ୍ୟରେ କିଛି ସ୍ମୃତିଚାରଣ କରିବାକୁ ଇଚ୍ଛା କରୁଛି ଅତୀତର ଯେଉଁ ଚରିତ୍ରମାନଙ୍କୁ ମୁଁ ମୋ ଲେଖା ଭିତରକୁ ଆଣିବି ସେମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ ତା ମୋତେ କହିବାକୁ ହେବ ଚାକିରି ନେଇ ଏଣେତେଣେ ଘୁରି ଘୁରି ଅଠତିରିଶ ବର୍ଷ ପରେ ପୁରୀ ଫେରିଆସି ଦେଖୁଛି କେତେ ପରିବର୍ତ୍ତନ ନ ହୋଇଯାଇଛି ମଝିରେ ମଝିରେ ପୁରୀ ଯେବେ ଆସେ ତା ଅଳ୍ପ ସମୟ ପାଇଁ ଦିନେ ଦୁଇ ଦିନ ରହି ପୁଣି ଫେରିଯାଏ ଚାକିରୀସ୍ଥଳକୁ ପୁରୀରେ ଅନ୍ୟମାନଙ୍କ ସାଙ୍ଗେ ମିଶିବାର ଓ ସେମାନଙ୍କ ସମ୍ପର୍କରେ ଜାଣିବାର ଆଗ୍ରହ ଥିଲେ ବି ସମୟ ହୁଏ ନା ଚାକିରୀ ଏମିତି ଏକ ଶତ୍ରୁ ଯାହା ମଣିଷକୁ ଏତେ ବେଶି ଆତ୍ମକେନ୍ଦ୍ରିକ କରିଦିଏ ଯେ ନିଜର ପ୍ରିୟଜନ ବନ୍ଧୁବାନ୍ଧବଙ୍କ ନିକଟରୁ ବିଚ୍ଛିନ୍ନ ହୋଇଯିବାକୁ ପଡ଼େ ସେମାନଙ୍କ ସାଙ୍ଗେ କେବେ କେବେ ଦେଖା ହେଲେ କେବଳ ଉପରଠାଉ କଥାବାର୍ତ୍ତା ଅଳ୍ପ କିଛି କଥା କହି ଖସିଯିବାର ପ୍ରୟାସ ଯେଉଁମାନଙ୍କୁ ମୁଁ ଆଜି ଯାଏଁ ଚାକିରି ମୁହଁରେ ଉପେକ୍ଷା କରି ଆସିଥିଲି ସେମାନଙ୍କ ପାଖକୁ ଏବେ ଫେରିଆସିଛି ସେଇମାନଙ୍କୁ ନେଇ ତ ମୋତେ ଚଳିବାକୁ ହେବ ଚାକିରି ଥିଲାବେଳେ ସେମାନେ ଟିକେ କଥା କହିବାକୁ ମିଶିବାକୁ ମୋ ପାଖକୁ କେବେ ଆସୁଥିଲେ ମୁଁ ସେମାନଙ୍କଠୁ ଦୂରେଇ ରହିବାକୁ ଚେଷ୍ଟା କରୁଥିଲି ମାତ୍ର ଏବେ ଟିକେ ସ୍ନେହ ଓ ଆତ୍ମୀୟତା ପାଇଁ ମୋତେ ସେମାନଙ୍କ ପାଖକୁ ଯିବାକୁ ହେବ ସ୍ମୃତିଚାରଣ କରିବାକୁ ଯାଇ ଅତୀତର କେଉଁ ଚରିତ୍ରକୁ ନେଇ ମୋର ଲେଖା ଆରମ୍ଭ କରିବି ଲେଖୁ ଲେଖୁ ଯିଏ ଆସିଗଲା କଲମ ମୁନକୁ ମାତ୍ର ସୁମନ କଥା କାହିଁକି ଏତେ ମନେ ପଡ଼ୁଛି ଆଙ୍ଗଲୋ ବେଙ୍ଗଲୀ ମାଇନର ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ଥିଲି ମାତ୍ର ମୋର ଅଯୋଗ୍ୟତା ହେତୁ ସେଣ୍ଟ ଅପ ବି ହୋଇପାରିଲିନି ତା ପରବର୍ଷ ପୁରୀ ଜିଲ୍ଲା ସ୍କୁଲରେ ସପ୍ତମ ଶ୍ରେଣୀରେ ନାଁ ଲେଖେଇଲି ନୂଆ ହେଇ ଆସିଛି ବୋଲି ପୁରାତନ ଛାତ୍ରମାନଙ୍କର ମୋ ସମ୍ପର୍କରେ କେତେ କୌତୁହଳ ସେମାନଙ୍କର କେତେ ପ୍ରଶ୍ନ ଚାରିଜଣ ଛାତ୍ରୀ ଥିଲା ଆମ ଶ୍ରେଣୀରେ ସୁମନ ସେମାନଙ୍କ ମଧ୍ୟରୁ ଜଣେ ଅଳ୍ପ କିଛିଦିନ ପରେ ହଠାତ୍ ମୋର ମନେ ହେଲା ସୁମନ ଯେମିତି ମୋତେ ଆକର୍ଷଣ କରୁଛି ମୋତେ ଚାହିଁ ହସୁଛି ଆଖିରେ ତାର ଅନେକ କଥା ସେତେବେଳେ ମୋର ବୟସ ତେର କି ଚଉଦ ତାର ମଧ୍ୟ ପ୍ରାୟ ସେତିକି ମାତ୍ର ସେଇଟା କ'ଣ ପ୍ରେମ କରିବାର ବୟସ ସତରେ ସୁମନ ସମ୍ପର୍କରେ ମୁଁ କୌଣସି ଚିନ୍ତା କରୁନଥିଲି ମାତ୍ର ସେ ମୋତେ ତା ସମ୍ପର୍କରେ ଚିନ୍ତା କରିବାକୁ ବାଧ୍ୟ କଲା ଏ ବ୍ୟାପାରଟା ଆମ ଶ୍ରେଣୀରେ ବେଶ ଆଲୋଚନାର ବିଷୟବସ୍ତୁ ହୋଇଉଠିଲା ପ୍ରତାପ ମୋର ଅନ୍ତରଙ୍ଗ ବନ୍ଧୁ ମୁଁ ତାକୁ ଦିନେ ମୋ ନିଃସହାୟତା ସମ୍ପର୍କରେ କହିବାରୁ ସେ ହସି ହସି କହିଲା ମୁଁ ଜାଣେ ତୁ ନିର୍ଦ୍ଦୋଷ ମାତ୍ର ସେ ଯେ ତୋତେ ଭଲ ପାଇ ବସିଛି ସେଥିରେ କୌଣସି ସନ୍ଦେହ ନାହିଁ ଆମେ ଏ ଶ୍ରେଣୀରେ ଚାଳିଶ ଜଣ ପିଲା ସମସ୍ତେ ଅନୁଭବ କରୁଛୁ ସେ ତୋତେ ହିଁ କେବଳ ଚାହେଁ ତୁ ଯେଉଁଦିନ କ୍ଲାସ୍କୁ ନ ଆସୁ ମୁହଁଟି ତାର ଶୁଖିଯାଇଥାଏ ଆମେମାନେ ଲକ୍ଷ୍ୟ କରିଛୁ ତାର ସିଟ୍ରେ ବସି ସେ ତୋର ଶୂନ୍ୟ ସିଟ୍କୁ ଫେରି ଫେରି ଅନଉଥାଏ କାହିଁକି କହ ତ ମୁଁ କ୍ରମଶଃ ସୁମନ ମଧ୍ୟରେ ଏକ ଅପୂର୍ବ ଆକର୍ଷଣ ଅନୁଭବ କଲି ସେ ଯେଉଁଦିନ ସ୍କୁଲକୁ ନ ଆସେ ମୋତେ ସବୁ ଶୂନ୍ୟ ଶୂନ୍ୟ ଲାଗେ ସମୟର ଅଗ୍ରଗତି ସାଙ୍ଗେ ମୋର କାହିଁକି ମନେ ହେଲା ଆମେ ଦୁହେଁ ପରସ୍ପରର ଅଧିକରୁ ଅଧିକ ନିକଟତର ହେଉଛୁ ଅଥଚ କଥାବାର୍ତ୍ତା ଭିତରେ ଆମେ କେ କାହାରିକୁ କେବେ ପ୍ରେମ ନିବେଦନ କରିନୁ ମୋର ପିଇସି ରାନୁଅପ୍ପା ଯିଏକି ଆମ ସ୍କୁଲର ଦଶମ ଶ୍ରେଣୀରେ ପଢ଼େ ମତେ ଦିନ ଡାକି କହିଲା ତୋ ସମ୍ପର୍କରେ ଯାହା ଶୁଣୁଛି ତାହା କ'ଣ ସତ ମୁଁ ଅବାକ ହେଇ ଅନେଇଲି ତାକୁ ଦେଖ ତୁ ଏଠିକୁ ପାଠ ପଢ଼ିବାକୁ ଆସୁଛୁ ପ୍ରେମ କରିବାକୁ ନୁହ କେତେ ବା ବୟସ ତୋର ଏ କି ପାଗଳାମି ଚାଲିଛି ତମମାନଙ୍କ ସମ୍ପର୍କରେ କଥାଟା ଏବେ ସାରା ସ୍କୁଲରେ ରାଷ୍ଟ୍ର ହୋଇଗଲାଣି ଛି ଭାରି ଦୁଃଖ ଲାଗୁଛି ଶୁଣି ପିଇସି କଣ୍ଠରେ ଅନେକ ବ୍ୟଥା ବାର୍ଷିକ ପରୀକ୍ଷା ସରିଗଲା ମୁଁ କ୍ଲାସରେ ପ୍ରଥମ ହେଇ ଅଷ୍ଟମ ଶ୍ରେଣୀକୁ ପ୍ରମୋସନ୍ ପାଇଲି ସୁମନ ବି ଭଲରେ ପାସ୍ କଲା ଆମ ଭିତରୁ ଯେଉଁ କେତେଜଣ ଫେଲ୍ ହେଇଗଲେ ଖୁବ୍ ଦୁଃଖ ଲାଗିଲା ସେମାନଙ୍କ ପାଇଁ ସେମାନେ ଭଲ ଛାତ୍ର ନଥିଲେ ବି ବନ୍ଧୁଥିଲେ ତ ଆମର ଅଷ୍ଟମ ଶ୍ରେଣୀକୁ ପ୍ରମୋସନ ପାଇଲା ସୁମନ ମାତ୍ର କ୍ଲାସ୍କୁ କାହିଁକି ଆସୁନି ପ୍ରଥମେ ଭାବିଥିଲି ତା'ର ଅନୁପସ୍ଥିତିର କାରଣ ଅସୁସ୍ଥତା ହେଇଥିବ ମାତ୍ର ଦୀର୍ଘ ପନ୍ଦର ଦିନ ଧରି ସେ ନ ଆସିବା ଫଳରେ ମୋ ମନକୁ ପାପ ଛୁଇଁଲା ଅଥଚ ତାର ନ ଆସିବାର କାରଣ ପଚାରିବି କାହାକୁ ଏମିତି ତ ଆମ ସମ୍ପର୍କକୁ ନେଇ ସ୍କୁଲ୍ ଉଠୁଛି ପଡ଼ୁଛି କିରେ ଏବେ ତ ଖୁବ୍ ମନମରା ହୋଇ ରହୁଛୁ କଥା କ'ଣ ସେଦିନ ମୋତେ ରାନୁଅପା ଡାକିନି ଚୁପ୍ ଚୁପ୍ ପଚାରିଲା ମୋତେ ଚୁପ୍ ରହିବାର ଲକ୍ଷ୍ୟ କରି ସେ କହିଲା ସୁମନ ଆଉ ସ୍କୁଲକୁ ଆସିବନି ତାକୁ ଶୀଘ୍ର ବିବାହ ଦେଇଦେବାର ଚେଷ୍ଟା ଚାଲିଛି ରାନୁ ଅପା ସେଦିନ ମୋତେ ଯୋଉ ଦାରୁଣ ଦୁଃଖ ଦେଲା ସାରା ଜୀବନ ମୁଁ ତାହା ଭୁଲି ପାରିବିନି ମାତ୍ର ସେ ଜାଣି ଜାଣି କ'ଣ ମୋତେ ଆଘାତ କରିଥିଲା ସତ ଘଟଣା ଯାହା ସେ କହିଥିଲା ମୋତେ ତେଣୁ ମୁଁ ଆହତ ହେବା ଲାଗି ସେ ଦାୟୀ କାହିଁକି ହବ ସୁମନ ଶୂନ୍ୟ କ୍ଲାସରେ ମନେ ମନେ କି ଯେ ଯନ୍ତ୍ରଣା ପାଉଥିଲି ମୁଁ ଜାଣେ ମାତ୍ର ସମୟ ଆମମାନଙ୍କର ସ୍ନେହ ପ୍ରେମ ଅନୁରାଗକୁ ବେଶ୍ ବିଦ୍ରୁପ କରେନି କି ସବୁଦିନ ସବୁକିଛି ମନେ ରହେନା ଆମର ଏଇ ଅକ୍ଷମତାକୁ ପ୍ରମାଣ କରିଦେଇ ଦେଖେଇଦିଏ ସମୟ ମହାକାଳର ଭୁକୁଟି ପାଖେ ଆମମାନଙ୍କର ଭାବାବେଗ କେତେ ଶୀଘ୍ର ମ୍ଳାନ ନ ହୋଇଯାଏ ସୁମନ ମୋ ମନ ତଳେ ଗଭୀର ହୋଇ ରହିଗଲା କି ସୁମନର ଝାପ୍ସୁଆ ସ୍ମୃତି ମନ ତଳେ ବେଳେବେଳେ ଉଙ୍କି ମାରେ ମୁଁ ଯେତେବେଳେ ଦଶମ ଶ୍ରେଣୀର ଛାତ୍ର ସେଇ ବର୍ଷ ଆଷାଢରେ ସୁମନର ବିବାହ ହେଇଗଲା ବୋଲି ଶୁଣିଲି ସ୍ଵାମୀ ତାର ଓଭରସିୟର୍ ନା ସୁକାନ୍ତ ପ୍ରତାପ ମୋତେ ଖବର ଦେଲା ସେ ହସି ଦେଇ କହିଲା ଯେ ଆଜି ଯାଏ ତୋର ହେଇଥିଲା ଅନ୍ୟର ହେଇଗଲା ମ୍ଳାନ ହୋଇଥିବା ସ୍ମୃତି ହଠାତ୍ ତୀବ୍ର ହୋଇ ଜଳି ଉଠିଲା ମୋ ମନ ତଳେ ଓ ସୁକାନ୍ତ ଯାହାକୁ ମୁଁ କେବେ ଦେଖିନି ହଠାତ୍ ସେ ମୋର ପ୍ରତିଦ୍ୱନ୍ଦ୍ୱୀ ବୋଲି ମନେହେଲା ମୋ ଡରରେ ସୁମନକୁ ଉଠାଇ ନିଆଯାଇଥିଲା ସ୍କୁଲରୁ ସାଙ୍ଗେ ସାଙ୍ଗେ ବାହା ଦେଇ ଦେବା ଲାଗି ଅଥଚ ସେଇ ସୁମନର ବାହାଘର ହେଲା ଏବେ ମଣିଷର ଇଚ୍ଛା ଓ ନିର୍ଦ୍ଦେଶକୁ ଈଶ୍ୱରଙ୍କ ମାୟା ବଦଳାଇ ଦିଏ ପ୍ରତାପ ଟିକେ ଚୁପ୍ ରହିଯାଇ ପଚାରିଲା କହିଲୁ ତୋ କଥା ତାର ଏବେ ମନେଥିବ ସୁକାନ୍ତ ସାଙ୍ଗେ ତାର ହାତ ଗଣ୍ଠି ପଡ଼ିଲା ବେଳେ ତତେ ସ୍ମରଣ କରିଥିବ କି ସିଏ ପ୍ରତାପର ଏ ପ୍ରଶ୍ନ ରଖି ଉତ୍ତର ଦେବି ମୁଁ কহিলু তমদি ভিতরে ভাল পাইব কভীর প্রতাপ প্রশ্ন করে বসিলা তার সে প্রশ্নরে রি প্রত মনে মনে কম ভাবলে কে জানি হঠাৎ ককাইলা তার ভালোপাই অধিক গভীর ও নিড়তো প্রতি। মোর তো মনে হে এবারবি সে তত ভাল পায়ে চমকি গলি প্রতাপ কথার মো আখি লুহ আসিযাই এই ভিতরে ସାତଟି ବର୍ଷ ଅତିକ୍ରାନ୍ତ ହେଇଯାଇଛି ମୁଁ ଚାକିରି କଲା ପରେ ମୋର ବିବାହ ହେଇଛି ସେଦିନ ମୋର ଚଉଠି ଦିନ ଦଶଟା ବେଳେ ମୁଁ ବାହାରକୁ ଯାଇଥିଲି ବାହାରୁ ଫେରିବା ମାତ୍ରେ ରାନୁଅପା ଯେ ତାର ଶାଶୁଘରୁ ମୋ ବାହାଘରକୁ ଆସିଥିଲା ଧାଇଁ ଆସି ମୋତେ କହିଲା ଜାଣିଛୁ ସୁମନ ତା ବୋଉ ସାଙ୍ଗେ ଆସିଛି ତୋ ସ୍ତ୍ରୀକୁ ଦେଖିବାକୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ସୁମନ ପାଖକୁ ତ ନିମନ୍ତ୍ରଣ ପତ୍ର ପଠାଇନଥିଲା ସେ କ'ଣ ମନକୁ ଆସିଛି କିନ୍ତୁ କାହିଁକି କାହିଁକି ଆସିଛି ହଠାତ୍ ମୋ ମନ ଥରିଗଲା ମୁଁ ଦର୍ଜା ପାଖେ ଉଙ୍କିମାରେ ଦେଖିଲି ସୁମନ ମୋ ସ୍ତ୍ରୀ ସୁଷମା ପାଖରେ ବସିଛି ମତେ ଦେଖିଦେଇ ସେ ଉଠି ଚାଲି ଆସିଲା ଘର ବାହାରକୁ ମୁଁ ଦେଖୁଛି ତାକୁ ପ୍ରାୟ ନଅ ବର୍ଷ ପରେ ସେଇ ଚେହେରା ସେଇ ଆକୃତି ଠିକ୍ ଅଛି ମାତ୍ର ସମୟ କିଛିଟା ମ୍ଲାନତା ଆଣିଦେଇଛି ତା ମୁହଁ ଉପରେ ଅଥଚ ତା ଆଖିର ସେ ଦିନର ସେ ଅଦ୍ଭୁତ ଆକର୍ଷଣୀୟ ଚାହାଣୀ सुषमा देखा भुन्दर भारी भयो झिट शाशु आम घरको आसँग आसमन कथा शेषक नत नेत्रुपेला कि कण त हठा दृष्टि रे बापान्न कण्ठर कनिस सबै जहाँ चाहे ता पाएन आखिर तार लुह ढलढ ସୁମନ ଚାଲିଯିବା ପରେ ରାନୁବାପା ମତେ ଚୁପ ଚୁପ୍ କରି ପଚାରିଲା କଣ କହୁଥିଲା ସେ ତୋତେ ମୋ ଠୁ ସବୁ ଶୁଣି ସେ ଚାପା କଣ୍ଠରେ କହିଲା ସୁମନ ତୋତେ ଏବେ ବି ଭଲ ପାଏ ରେ ହେଲେ ତୋତେ ସେ କେତେ ଭଲ ପାଏ ଆଜି ମୁଁ ବୁଝିପାରୁଛି ତାପରେ ଗୋଟାଏ ଯୁଗ ଚାଲିଯାଇଛି ଆଉ ସୁମନର କଥା ମୁଁ ପ୍ରାୟ ଭୁଲି ଯାଇଥିଲି ଇତିମଧ୍ୟରେ ଚାକିରିରୁ ଅବସର ନେବା ପରେ ମୁଁ ସରକାରୀ ବାସଭବନ ଛାଡ଼ି ପୁରୀ ଯିବା ଲାଗି ପ୍ରସ୍ତୁତ ହେଉଥିଲି ଜିନିଷପତ୍ର ବନ୍ଧାବନ୍ଧି ନେଇ ବ୍ୟସ୍ତ ଥିଲି ହଠାତ୍ ଦିନେ ସକାଳେ ପ୍ରତାପ ଆସି ହାଜର ଓଡ଼ିଶା ସେକ୍ରେଟେରିଏଟରେ ସେକ୍ସନ୍ ଅଫିସର ସେ ସେ ମୋ ହାତ ଧରି ଘରୁ ବାହାରକୁ ଟାଣିନେଲା ସାମ୍ନା ପଡ଼ିଆରେ ଯାଇ ବସିଲ ଦିହେଁ ସୁମନ କଥା ତୋର ଆଉ ମନେ ଅଛି ପ୍ରଶ୍ନ କଲା ପ୍ରତାପ ଭୁଲିଯିବି କେମିତି ମାତ୍ର ନାନା ଦେଞ୍ଜାଳ ଭିତରେ ସେହି ସ୍ମୃତିଟା କିଛିଟା ଫିକା ପଡ଼ିଯାଇଛି ଉଦାସ କଣ୍ଠସ୍ୱର ମୂଳ ମୁଁ ସରକାରୀ କାମରେ ଯାଇଥିଲି ତା ଗାଁକୁ ଭାବିଲି ଯାଏ ତା ଘର ଆଡେ ବୁଲି ଆସେ ପ୍ରାୟ ବାଇଶ ତେଇଶ ବର୍ଷ ହେଲା ତା ଖବର ଆଉ କିଛି ଜାଣେନା ଯାଇଥିଲି ତା ଘରକୁ ସ୍ଵାମୀ ତାର ରିଟାୟାର୍ କରି ଏବେ ଗାଁରେ ତେଣୁ ସୁମନ ବି ଗାଁରେ ରହୁଛି କିନ୍ତୁ ମୁଁ ତାକୁ ଚିହ୍ନି ପାରିଲିନି କଣ ହେଇଯାଇଛି ତାର ଚେହେରା ମୁଣ୍ଡର ବାଳ ସବୁ ପାଚି ଧଳା ଗୋଟିଏ ବୋଲି ଦାନ୍ତ ନାହିଁ ତା ପାଟିରେ ଧୁକୁଡ଼ି ବୁଢ଼ୀ ହେଇଯାଇଛି ରେ ଆଖିକୁ ଭଲ ଦେଖାଯାଉନି ତା ଉପର ଦେଇ ଯେଉଁ ଝଡ଼ ବୋହିଯାଇଛି ସେଥିରେ ତା'ର ସେପରି ଦୁରବସ୍ଥା ହେବା ବିଚିତ୍ର ନୁହେଁ ବଡ଼ ପୁଅ ଗୋଟିଏ ଖ୍ରୀଷ୍ଟିଆନ୍ ଝିଅକୁ ବାହାଇ ବାପା ମାଙ୍କଠୁ ଅଲଗା ହେଇଯାଇଛି ସାନ ଝିଅଟିକୁ ବାହା ଦେଇଥିଲା ଦୁଇ ବର୍ଷ ପରେ ସେ ବିଧବା ହୋଇଗଲା ସଭା ସାନ ପୁଅଟା ଚଳଶକ୍ତିରହିତ ହୋଇ ପଡ଼ିରହିଛି ବିଛଣାରେ ଯେତେଦିନ ସେ ବଞ୍ଚିଥିବ ତା'ର ସେବା କରିବାକୁ ପଡ଼ିବ ତେଇଶ ବର୍ଷର ଭେଣ୍ଡା ଟୋକାଟା ତିନି ବର୍ଷ ତଳେ ଅଣ୍ଟା ବିନ୍ଧି ଏମିତି ହେଇଯାଇଛି ସେ सतरे सुमनको देखि भारी दुःख लागुब काे आश्चर्य कथा त दुर्विप भित्र तिसी भुलिन केत आग्रह पचारा तो कथा तो कथा पचारा बेला तार से आवेग मो ठुब शुणला त निसन्तान खुब् दुःख गला मुनि निसन्तन होटावि गोटे आशीर्वाद मतेगुडे पि सुख र সে বহুত করে কিন্তু ততে থাক গাঁ কু যা লাগে ততে থরে সে চাহে মাত্র থরটিয়ে তু কান্দুছু প্রতাপ আশ্চর্যকণ্ঠের প্রশ্ন কলা মতে মু কাঁদু ঠি সুমন এবে মতো ভুলি নি নিবিড ভাল পাইবা তার মো সত্য এতটা ভালো পাই অ তা কিন্তু সুমন গাঁ কু যিনি আখি লুহ পোছি কহিলি କାହିଁକି କିନ୍ତୁ ଅନେକ କରି କହିଛି ସେ ତତେ ଯିବା ଲାଗେ ପ୍ରତାପର କଣ୍ଠସ୍ୱର ଆବେଗମୟ ହେଇଉଠିଛି ସୁମନର ବାର୍ଦ୍ଧକ୍ୟ ମୁଁ କଦାପି ସହ୍ୟ କରିପାରିବିନି ଏବେବି ସେ ମୋ ସ୍ମୃତିରେ ସେଇଦିନର ସେଇ ସୁମନ ହିଁ ରହିଛି ରହିଛି ଅମ୍ଳାନ ହେଇ ସେଇ ଶ୍ରୁତି ହିଁ ମୋର ସମ୍ବଳ ମୁଁ କାନ୍ଦ କାନ୍ଦ କଣ୍ଠରେ କହିଲି ତୋର ଏଗୁଡ଼ା ଖାଲି ଇମୋସନର କଥା ତତେ ଥରେ ସେ ଦେଖିବାକୁ ଚାହେଁ ତୁ ଯା ମନା କରନି ପ୍ରତାପର କଣ୍ଠରେ ପୁନଶ୍ଚ ଅନୁରୋଧ ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସ ଛାଡ଼ି ପୁରୀରେ ଆସି ପହଞ୍ଚିବା ଦିନ ଅପରାହ୍ନରେ ସାମନ୍ତ ଚନ୍ଦ୍ରଶେଖର କଲେଜ ପରିସରରେ ଯାଇ ପହଞ୍ଚିଲି ପୁରୁଣା ପୁରୀ ଜିଲ୍ଲା ହାଇସ୍କୁଲ ରୂପାନ୍ତରିତ ହୋଇଛି କଲେଜରେ କେତେ ପରିବର୍ତ୍ତନ ହୋଇଗଲାଣି ଯେଉଁ ସି ଟିମ୍ ଫିଲ୍ଡ ଥିଲା ସେଠାରେ ଦୋତାଲା କଲେଜ ଗୃହ ନିର୍ମାଣ ହୋଇଛି ସେଦିନର ଏ ଟିମ୍ ଫିଲ୍ଡ ପାଖରେ ତିଆରି ହୋଇଛି ଛୋଟ ଦର୍ଶକ ଗ୍ୟାଲେରୀଟିଏ ମୁଖ୍ୟ ଫାଟକ ପାଖରୁ ଯେଉଁ ଲାଲ ସୁର୍କିର ରାସ୍ତାଟି ଲମ୍ବି ଯାଇଛି ତା ଉପରେ ଠିଆ ହୋଇ ସୁମନ ଓ ମୁଁ କେତେ ନାଁ ଗପିଚୁ ସୁମନର ପାଦଚିହ୍ନ ଖୋଜିଲେ ମିଳିବ ଏଠି ଲାଲସୁର୍କି ରାସ୍ତାରେ ଆଗେଇ ଗଲି ମୁଁ କଲେଜ ହଲ୍ ପାର ହୋଇ ବାପଟକୁ ଗଡ଼ିଗଲି ସେ ସ୍ଥାନ ପୂର୍ବରୁ ଶୂନ୍ୟ ଥିଲା ମାତ୍ର କଲେଜ ଗୃହ ସମ୍ପ୍ରସାରିତ ହେବାରୁ ସେଠାରେ ଏବେ ଲମ୍ବା ଦୁଇ ତଳ କୋଠା ଠିଆ ହେଇଛି ବା ପାଖ ରାସ୍ତା ଦେଇ ଆଗେଇ ଯାଇ କଲେଜ ବାରଣ୍ଡା ଉପରକୁ ଉଠିଗଲି ଚରମ ଉତ୍ତେଜନାରେ ଛାତି ଥରୁଛି दिनर सही सप्तम श्रेणी गृह सही दर्जाचरकातन हैनी दर्जादे सुमन क्लास भित्र आसे महोल झरका पाख सिट्रे कान्थ पाखको लागि बसेसे सही ठुलिबुली मते अनाए आम चारिआकै गी खुसी सही क्लास बारन्डा सत्र मोर सुमन काहीँ काहीँ म सुम मुन्डर तार कुर आखि से मिठा हस दुल दुईटी झुलुचि अपूर्व भङ्गी सत्यवा सुबर्ण प्रतिमा मो सुमन केही बुढी है पारे ना महाकाल बुढी एठी अछि सुम देले चली डाकिदे चली चालिआसि ठिया मो रे आउ तुमको अपेक्षा छी ଏତେଦିନେ କି ମନେ ପଡ଼ିଲି ତୁମର ପ୍ରତାପ ଯେଉଁ ସୁମନ କଥା କହୁଥିଲା ଯାହାର ବାଳ ପାଚିଯାଇଛି ଦାନ୍ତ ପଡ଼ିଯାଇଛି ଧୁକୁଡ଼ି ବୁଢ଼ୀ ହୋଇଯାଇଛି ସେ ସେ ଅନ୍ୟ କେ ହୋଇଥିବ ଅନ୍ୟ କେ ହୋଇଥିବ ସେ ମୋର ସୁମନ ନୁହେଁ ମୁଁ ସେ କାଚ ଝରକା ପାଖକୁ ଯାଇ ଘର ଭିତରୁ କୁଙ୍କି ମାରିଲି ସୁମନ ଆସିଲାଣି କି କ୍ଲାସ୍କୁ ଅଥଚ ମୁଁ ବାରଣ୍ଡାରେ ଠିଆ ହୋଇ କାନ୍ଦୁଛି କାହିଁକି ପିଲାଙ୍କ ଭଳି କଇଁ କଇଁ ହେଇ କାନ୍ଦୁଛି କାହିଁକି ମୁଁ ସେଦିନର ସୁମନ ମୋର ହଜିନି କଦାପି ହଜିନି ସେ କଣ କେବେ ହଜିପାରେ ମୁଁ ଆବେଗରେ ସେ ଘରର କାନ୍ଥୁକ ଆଉସିଲି ଝରକା ଆଉସିଲି ଏଇ ଝରକାରେ ସୁମନ ହାତର ସ୍ପର୍ଶ ଅଛି ତାହାର ସେ ଗୋରା ତକ୍ତ କଳ ହାତ କଅଁଳ ପାପୁଲି ମଉସା ଆପଣ କାନ୍ଦୁଛନ୍ତି କାନ୍ଦୁଛନ୍ତି କାହିଁକି ମୁଁ ଫେରିପିଡ଼ି ଅନେଇଦେଲି କଲେଜର ଛାତ୍ରଟି ହେଇଥିବ ବୋଧେ ମୋ ଆଚରଣରେ ନିଶ୍ଚୟ ସେ ଆଶ୍ଚର୍ଯ୍ୟ ହେଇଯାଇଛି ଆଖିର ଲୋହ ପୋଛି ଆବେଗରେ ତାର ମୁଣ୍ଡ ଅଂଶୁ ଦେଇ ବାରଣ୍ଡ ତଳକୁ ଓହ୍ଲାଇଗଲି ତା ପ୍ରଶ୍ନର କି ଉତ୍ତର ମୁଁ ଦେଇଥାନ୍ତି ବାସ୍ ଏତିକି ଥିଲା ଏ କାହାଣୀ